ଓଡ଼ିଶାରେ ସଫେଇ କର୍ମଚାରୀ ନିଯୁକ୍ତିକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ପୌରପାଳିକା ଅଞ୍ଚଳରେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜନୈକ ସଫେଇ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଗୁରୁତର ଆହତ ସଫେଇ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତ ସଫେଇ କର୍ମଚାରୀ ଜଣକ ହେଲେ ବାଲେଶ୍ୱର ସହରର କଂଗ୍ରେସ ଅଫିସ୍ ଗଳି ନିବାସୀ ସନୁ ବେହେରା ଅରଫ ବାବୁଆ, ପିତା ଚୈତନ୍ୟ ବେହେରା। ପୂର୍ବରୁ ପୌରପାଳିକା ଅଞ୍ଚଳରେ ଠିକାଦାରଙ୍କ ଅଧୀନରେ 300 ସଫେଇ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ନୂତନ କାର୍ଯ୍ୟଦେଶରେ ପୌର ପ୍ରଶାସନ ପକ୍ଷରୁ ମାତ୍ର 119 ଜଣ ସଫେଇ କର୍ମଚାରୀ ନିଯୁକ୍ତି ପାଇଁ ଠିକାଦାରଙ୍କ ସହ ଚୁକ୍ତି କରାଯାଇଛି। ସେହି କ୍ରମରେ ଠିକାଦାର ସମାନ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି କରିଛନ୍ତି। ଏହାକୁ ସଫେଇ କର୍ମଚାରୀଙ୍କ ଗୋଟିଏ ଗୋଷ୍ଠୀ ବିରୋଧ କରିଆସୁଛନ୍ତି। କଂଗ୍ରେସ ଅଫିସ୍ ଗଳିରେ ଆୟୋଜିତ ହୋଇଥିବା ଖୁଦୁରୁକୁଣୀ ପୂଜା ଭସାଣି ପାଇଁ ଆଜି ସ୍ଥାନୀୟ ଝିଅ ଓ ମହିଳାମାନେ ବାଲିଘାଟ ଯାଉଥିଲେ। ବାବୁଆ ମଧ୍ୟ ସେମାନଙ୍କ ସହ ଯାଉଥିଲା। ତେବେ ଭସାଣି ଶୋଭାଯାତ୍ରା ମଣ୍ଡଳ ବଜାର ନିକଟରେ ପହଞ୍ଚିବା କ୍ଷଣି ସେଠାରେ ପୂର୍ବରୁ ଛକି ରହିଥିବା ବିରୋଧୀ ଗୋଷ୍ଠୀର 6 ଜଣ ଦୁର୍ବୃତ୍ତ ତେଲେଙ୍ଗା କଟୁରୀ ସାହାଯ୍ୟରେ ବାବୁଆ ଉପରେ ଆକ୍ରମଣ କରିଥିଲେ। ଏଥିରେ ତାର ମୁଣ୍ଡ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ଓ ସିଟି ସ୍କାନ୍ ପରେ ବାବୁଆକୁ କଟକ ସ୍ଥାନାନ୍ତର କରାଯାଇଛି। କ'ଣ ହେଲା ଘଟଣା? ଘଟଣା ହେଉଛି ଆମର ସବୁବର୍ଷ ଏ ବର୍ଷ ବି ମ୍ୟୁନିସିପାଲ ଟେଣ୍ଡର କରେ, ଯେତେବେଳେ ବି ମ୍ୟୁନିସିପାଲ ଟେଣ୍ଡର କରେ ଆମ ଲେବରମାନେ ହଇରାଣ ହୁଅନ୍ତି। ବର୍ତ୍ତମାନ ଏତେ ନୂଆ ଟେଣ୍ଡର ହେଲା ତ ଆମ ଲେବରମାନଙ୍କୁ କହିଲେ କାମ କରିବେ, ଆମେ କହିଲେ ଆଜି ଆମ ଲୋକ ରାଜି ହେଲେ କ'ଣ ସବୁ ଲୋକ ସେଠୁ ନୂଆ ଜଣେ ପୁରା ଟେଣ୍ଡର ନେଇ ଦେଇଥିଲେ ସେମାନେ ସେମାନେ ଆମ ଛକ ଆଣିଲେ। ଆମର ଯାଇଥିଲା ମେଡ଼ ନେଇ ଗଡ଼ ବସାଇ ଥିଲା, ଆମ ଲେଡ଼ିସ୍ ଙ୍କର ଯାଇଥିଲେ ମେଡ଼ ନେଇଥିଲେ, ଇଏ ଲୋକଟା ପଛରେ ହୋଇଥିଲା ମାତ୍ର ଲୋକ ଟିକେ ତାକୁ ହାରିଲେ ସେମାନେ ଶୁଖିଲା। କ'ଣ ପାଇଁ? ଆମେ ଲେବର ଲୋକ, ଆମ ଯିଏ ଟୋଟାଲ ସେ କାମ ଦେବ, ତୁମେ କ'ଣ ଆକୁ ଆଣିବ? ଆମେ ରାଜି ହେଇଥିଲେ ଆମେ ଆଣିଦେବୁ, କିଛି ଶତ୍ରୁ ନାହିଁ। ପୂର୍ବ ଶତ୍ରୁ ଆମେ କିଛି ନାହିଁ, ସବୁ ସରିଯାଇଥିଲା। ଏଇଟା କଣ୍ଟ୍ରାକ୍ଟର ଆମର ରାଜି ହେଲେ ବୋଲି ନୂଆ କଣ୍ଟ୍ରାକ୍ଟ କାମ କରିବା ପାଇଁ ସେମାନେ ମାରିଲେ, ଆମେ ଟେଣ୍ଡର ଯିଏ କରିବା ଆମେ କାମ କରିବୁ। ଏଠି କ'ଣ ପାଇଁ ଏତେ ପାଲା ଆମ କାମ କାଇଁ ମାରିବ? ତୁମେ ଜାଣ ମୁନିସିପାଲିଟି ଦେବ, ଏଠି କାମ ହେଉଛି ମ୍ୟୁନିସିପାଲିଟିର, ପ୍ଲସ୍ ନୂଆ ଟେଣ୍ଡର ଯିଏ ହେଲା ଏଠି ପୁରା କଣ୍ଟ୍ରାକ୍ଟର, ତୁମେ ଟେଣ୍ଡର ପଳେଇବ ଏଠି ଏତେ ମିଟିଂ କରି ଲାଭ କ'ଣ?